ଆମ ଜଗା ଭାରି ବଢ଼ିଆ। ତେସନେ କର୍ମେ କର୍ମ ନାଶେ ଧାମ ଏଇ ମିଥ୍ୟା ଅଭିଳାଷେ। ଯାବତ ଆତ୍ମଜ୍ଞାନ ନାହିଁ ସଂସାରେ ନିବୃତ୍ତିତା କାହିଁ। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ସ୍ୱପନ ପ୍ରତ୍ୟକ୍ଷ ସେ କରେ କୁମତି ଜନ ଏ ସଂସାରେ। ଅନର୍ଥ ହେତୁ ଏ ସଂସାର ନିରତେ ଘୋର ଭୟଙ୍କର। ନିରତେ ଗତାଗତେ ଭ୍ରମି ଜନ୍ମ ମରଣେ ପଥଶ୍ରମୀ। ଏଣୁ ଜୀବର ପାର ନାହିଁ ଏ ଚରାଚରେ ଭ୍ରମେ ସେହି। ପରମ ଗୁରୁ ଭଗବାନ ତା ପାଦେ ଭକ୍ତି ଭାବେ ଧ୍ୟାନ। ତେବେ ଏ ସଂସାର ବିନାଶ ଏ ବିନେ ବନ୍ଦୀ ମୋହ ପାଶ। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର। ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ଦୁରିତ। ସେ ଜ୍ଞାନେ କୃଷ୍ଣ ପାଦେ ମତି ହରି ଭଜନେ ହୋଏ ରତି। ଶ୍ରଦ୍ଧାନୁଭାବେ ଗୁଣ ଗାଇ ରୋମ ପୁଲକ ଅଶ୍ରୁ ବହି। ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରିହରି। ଯେ ଭାଗବତ ସାଧୁ ଜନେ ବିଶ୍ରାମ କରନ୍ତି ଯେ ସ୍ଥାନେ। କୃଷ୍ଣ ଚରିତ ଅନୁକ୍ଷଣେ ଗାବନ୍ତି ଶୁଣନ୍ତି ଶ୍ରବଣେ। ବିଷୟ ସୁଖ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ସେ ସ୍ଥାନେ ନାମ ଶୁଦ୍ଧ ନଇ ଶ୍ରବଣେ ସର୍ବଦିକେ ଯାଇ। ଯେ ଶ୍ରୁତି ଦ୍ୱାରେ ତା ପିବନ୍ତି ଏ ମାୟା ବନ୍ଧୁ ନିସ୍ତରନ୍ତି। ଏ ଶୋକ ମୋହ ପରିହରେ ସତ୍ସଙ୍ଗେ ଭବ ବନ୍ଧୁ ତରେ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକହୀନେ ଦୁଃଖ ସୋହେ। ଏଣୁ ତା କୃଷ୍ଣ ନୋହେ ରତି ତା ନାମେ ନ ପଳଇ ମତି। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ତାବତ ନୋହେ ସଦଗତି ଯଜ୍ଞାତି କର୍ମେ ନ ତରନ୍ତି। ନିଶ୍ଚୟ କହିଲୁ ରାଜନ ସତ୍ସଙ୍ଗ ଭକ୍ତି ଉପାଦାନ। କୃଷ୍ଣ ପାପତ ମାର୍ଗ ଏହି ଅନ୍ୟତ ଜୀବ ଗତି ନାହିଁ। ବ୍ରହ୍ମା ଶଙ୍କର ଦକ୍ଷ ମନୁ ବିଶୁଦ୍ଧ ସନକାଦି ତନୁ। ମରୀଚି ଅତ୍ରି ଅଙ୍ଗିରସ ପୁଲହ ପୁଲସ୍ତ୍ୟ ପ୍ରକାଶ। କ୍ରତୁ ଅଗସ୍ତ୍ୟ ବଶିଷ୍ଠାଦି ଅପରେ ଯେତେ ବ୍ରହ୍ମବାଦୀ। ଭୃଗାଦି ଆମ୍ଭେ ଯେତେ ମୁନି ଅଦ୍ୟାପି ନ ପାରିଲୁ ଚିହ୍ନି। ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାକୁ ଡୋଳେ। ସେ ଦେଖି ଦେଖାନ୍ତି ସର୍ବକୁ ଦୃଷ୍ଟିର ଦୃଷ୍ଟି ବୋଲି ତାଙ୍କୁ। ସେ ଆତ୍ମା ସର୍ବଜୀବ ହେତୁ ଜୀବ ଭ୍ରମେ ନ ଜାଣି ତତ୍ତ୍ୱ। ଅଜ୍ଞାନୀ ବୋଲି ତାଙ୍କୁ ଜାଣ ସେ ଆତ୍ମା ନ କଲେ ପ୍ରମାଣ। ଯେ ଆତ୍ମତତ୍ତ୍ୱେ ହରି ପାଇ ତାହା ନ ବୁଝି କର୍ମେ ପାଇ। ତୁ ରାଜା କର୍ମ କାଣ୍ଡେ ଭୋଳ ତୋ ଯଜ୍ଞ କର୍ମୁ ମହୀସ୍ଥଳ। ଆଚ୍ଛାଦି ପ୍ରାଚୀନ କ୍ରତୋରକୁ ସେ ପୁରିଲା ନୃପବର। ପ୍ରଜାଏ ଶସ୍ୟ କର ଶଣେ ନ ପାରି କ୍ଷୁଧା